ଆସିବ ତ ଫେରି ଆସିବ ତ ଫେରି ମୁଁ ଅପେକ୍ଷା କରୁଛି ଜୀବନ ନହାରି ମୁଁ ଅପେକ୍ଷା କରୁଛି ଜୀବନ ନହାରି ଦିନ ଆସେ ଦିନ ଯାଏ ଋତୁ ଯାଏ ଋତୁ ଫେରେ ସମ୍ପର୍କ କଥା ତ ତୁମେ କହିନା ଫେରେ ଦିନ ଆସେ ଦିନ ଯାଏ ଋତୁ ଯାଏ ଋତୁ ଫେରେ ସମ୍ପର୍କ କଥା ତ ତୁମେ କହିନା ଫେରେ ନା ସେ ଅଫେରା ଜାତି ନା ସେ ଅଫେରା ଜାତି ଯାଇଛ ତ ଯାଇଛ ସେଦିନରୁ ଏଯାଏ ଆଉ ଆସିନ ଫେରି ଯାଇଛି କେତେ ଜହ୍ନ ଜହ୍ନ ରାତି ଓ ତତଲା ଫଗୁଣ ହିସାବ ପାରିନି ରଖି କେତେ କାଳ ଆଉ ରହିବି ଉଜାଗର ଅପେକ୍ଷାରେ ତୁମର ଆସିବ ବୋଲି ଫେରି ସାଗର କରିଲେ ମନା ନଦୀ କେବେ ଯାଏ କି ବାହୁଡ଼ି ସାଗର କରିଲେ ମନା ନଦୀ କେବେ ଯାଏ କି ବାହୁଡ଼ି ମୋ ମନ କୋଉ ମାନୁଛି ଏବେ ତ ଖୋଜୁଛି ମୁଁ ମୋ ସ୍ୱପ୍ନ କବରରେ ଜୀଇବାର ଆଶା ବାଡ଼ି ଏବେ ତ ଖୋଜୁଛି ମୁଁ ମୋ ସ୍ୱପ୍ନ କବରରେ ଜୀଇବାର ଆଶା ବାଡ଼ି ଆସିବ ତ ଫେରି ଆସିବ ତ ଫେରି ଆସିବ ତ ଫେରି